ଭାରି ଟେଷ୍ଟ ଲାଗୁଛି। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠାରେ ଭଲରେ ଅଛି, ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଏକ ନୂଆ ଭିଡ଼ିଓ, ଆଜି ଆମେ ନଦୀ କୂଳକୁ ଏକ ପଣସ ଖାଇବା ପାଇଁ ଆସିଛୁ। ଏ ଦେଖନ୍ତୁ ସେପଟେ ପଣସ କେମିତି ଅଛି, ଦେଖନ୍ତୁ ଆକାଶ ବାବୁ ସେପଟେ କ'ଣ ପଣସକୁ ବେଙ୍ଗାଳୀ ପକାଉଛନ୍ତି, ଏଇ ଦେଖନ୍ତୁ। ଆଉ ପିଲାମାନେ ସମସ୍ତେ ଏଠି ଠିଆ ହେଇ ଦେଖୁଛନ୍ତି, କିଛି ସମୟ ପରେ ଆମେ ଏବେ ଖାଇମୁ। ପ୍ରଥମେ ଟିକେ ତେଲ ପଡ଼ିବ ହାତରେ, କେମିତି ଖାଇବ ସେଇଟା ବି ଦେଖାଉ ନା, ତେଲ ଟିକେ ପଡ଼ିବ, ଅଠା ଲାଗିବନି, ହାତରେ ଅଠା ଲାଗିବ କହିକି ସେମାନେ ତେଲ ସେଫ୍ଟି ପାଇଁ ହାତରେ ତେଲ ଲଗାଉଛନ୍ତି। ବସିକି ଆପଣ ଯଦି ବାସି ପାଡ଼ିକି ଖାଆନ୍ତୁ, ଯଦି ଖାଇବା କଥା ଭାରି ଟେଷ୍ଟ ଲାଗୁଛି। ଥଣ୍ଡା ହେଇନା ଆଉ ଥରେ, ମୁଁ ମଧ୍ୟ ଶାନ୍ତି ହେଇଯାଇଛି।